ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ନାଡ଼ବଣି ଛକରେ ଥିବା ନାୟକ ୱେଲ୍ଡିଂ ଦୋକାନର ତାଲା ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ ଏବଂ ଲୁହା ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ ବାୟା ଗ୍ରାମର ସମରେନ୍ଦ୍ର ନାୟକ ନାଡ଼ବଣି ଛକରେ ଏକ ୱେଲ୍ଡିଂ ଦୋକାନ କରିଥିବା ବେଳେ ସବୁଦିନ ଭଳି ଗତକାଲି ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ କିଛି ସ୍ଥାନୀୟ ଲୋକ ଦୋକାନର ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ଦୋକାନର ମାଲିକକୁ ଖବର ଦେଇଥିଲେ। ଦୋକାନ ମାଲିକ ପହଞ୍ଚି ସଙ୍ଗେ ସଙ୍ଗେ ସିଙ୍ଗଲା ପୋଲିସକୁ ଖବର ଦେବା ପରେ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ରାତିରେ ପୋଲିସ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି। ସମରେନ୍ଦ୍ର ନାୟକ। ଘଟଣା ସାର୍ ମୁଁ କାଲି ରାତି 9ଟା 9:30 9:45 ଭିତରେ ଦୋକାନ ବନ୍ଦ କରି ମିସ୍ତ୍ରୀ ମୁକି ଗଲୁ। ଯାଇକି ସକାଳୁ ଶୁଣିବାକୁ ଆମ ଏଠି ପାଖ ଲୋକ ଜଣେ ଖବର ଦେଲେ ଯେ ଏମିତି ତୁମ ଘର ତାଲା ଯେ ପଟେ ଘର ମେସିନ୍ ଫେସିନ୍ରେ ସେଇପଟ ଘର ତାଲା ଭାଙ୍ଗା ହେଇଛି। ମୁଁ ଆସି ଦେଖେ ତ ତାଲା ବାହାରିଛି, କିନ୍ତୁ ଭିତରେ ମୋର ମେସିନ୍ ଫେସିନ୍ ଅମୁକ ତମୁକ ସବୁ ସେଇ ଘର ଭିତରେ ଥିଲା। ଆଉ ଗୁଡ଼ାଏ ଟଙ୍କାର ଜିନିଷ ମୋର ସବୁ ମେସିନାରୀ ଜିନିଷ ପାର୍ଟ ସେଇଥିରେ ମୁଁ ସବୁ ତିଆରି କରେ, ସବୁ ସେଇ ଜିନିଷ ଗୁଡ଼ାକ ମୋର ସବୁ ଚୋରି ହେଇଯାଇଛି। ଏବଂ ମୋର ସେଇଥିରେ କିଛି ସେ ଜିନିଷ ତିଆରି କରିବା ପାଇଁ କଞ୍ଚା ମାଲ ଗୁଡ଼ାକ ଥିଲା, ସେଗୁଡ଼ା ବି ମଧ୍ୟ ନାହିଁ। ଏମିତି ପାଖାପାଖି ମୋର 2-3 ଲକ୍ଷ ପାଖାପାଖି ଟଙ୍କା ସାର୍ ମୋର ଏମିତି ଚୋରି ହେଇଯାଇଛି। ମୁଁ ଏମିତି ନୁନାନ କରି ଦୋକାନଟା କରିଥିଲି ସାର୍। ଏଇଥିରେ ବହୁତ ମୋତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ପୁଲିସ ମୁଁ ଯାଇ ଥାନାରେ FIR ଦେଇଥିଲି, ସେ ସାର୍ ବି ଆସି ଇନକ୍ୱାରି କରି ଯାଇଛନ୍ତି। ଏତିକି ମୋର ଅନୁରୋଧ ସାର୍, ଯେମିତି ମୋତେ ଟିକେ ଖୋଜି ଆଣି ମୋ ଜିନିଷପତ୍ର ଏମିତି ଟିକେ, ମୁଁ ଗରିବ ପିଲା ବହୁତ, ମୋତେ ଏମିତି ଦେଲେ ମୁଁ ଆପଣଙ୍କ ଘରେ ଚିରଉପକୃତ ହେଇ ରହିବି ସାର୍। ଆଜ୍ଞା, ମୋ ନାଁ ହେଉଛି ସୁଶାନ୍ତ କୁମାର ଚଣ୍ଡ। ଚୋରି ଘଟଣା ହେଉଛି ଯିଏ ଦୋକାନଟା ଯିଏ କରିଛି ସେ ହେଉଛି ମୋ ସାଙ୍ଗଟା। ସେ ଆଜି ହଠାତ୍ ସକାଳେ ମୋତେ ଫୋନ୍ କଲା ଯେ ଟିକେ ଆସିଲୁ, ମୋ ଦୋକାନ କ'ଣ ଚୋରି ହେଇଛି ବୋଲି ସେ ମୋତେ କହିଲେ। ଆମେ ଆସି 2 ଜଣ ସାରା ପହଞ୍ଚିଲା ପରେ ଦେଖିଲେ ତାଲା ଭାଙ୍ଗା ହେଇକି ପଡ଼ିଛି ଏବଂ ତା ଭିତରେ ପ୍ରାୟ 2-3 ଲକ୍ଷ ଟଙ୍କାର ସାମାନ ଥିଲା। ତାର ହ୍ୟାଣ୍ଡ କଟର ମେସିନ୍ ଥିଲା ଏବଂ ୱେଲ୍ଡିଂ ମେସିନ୍ ମଧ୍ୟ ଥିଲା ଏବଂ କଞ୍ଚା ମାଲ ସାମଗ୍ରୀ କିଛି ଥିଲା। ଏ ବିଷୟରେ ଆମେ ଦେଖିକି ଆମେ ସାଙ୍ଗେ ସାଙ୍ଗେ ଗୋଟେ FIR ଲେଖିଲୁ। FIR ଲେଖିକି ଆମେ ଯାଇଥିଲୁ ଥାନାକୁ। ଥାନାରେ FIR ଦେଇକି ଆସିଲା ପରେ ଥାନା ସାର୍ ବି ଆସିଥିଲେ, ଆସିକି ଇନକ୍ୱାରି କରିକି ଗଲେ। ଏବଂ ଏଠାରେ ଯେଉଁ ଭଳିଆ ଚୋରି ହେଉଛି, ଆମେ ଚାହୁଁଛେ ଯେ ପୁଲିସ ଭାଇ ଟିକେ ପେଟ୍ରୋଲିଂ କରି ପେଟ୍ରୋଲଟା ଅଧିକା କଲେ ଯେ ଆମର ଚୋରିର ଟିକେ କମିଯିବ, ହାର ସଂଖ୍ୟା କମିବ। ଆଉ ସେଇଥିପାଇଁ ଏହା ମଝିରେ ଏଇ ମାସେ ତଳରେ ଗୋଟେ ବାଇକ୍ ମଧ୍ୟ ଚୋରି ହେଇଥିଲା। ଏମିତି ବହୁତ ଚୋରି ଏଠି ହେଉଛି। ଏଇ ଚୋରିଟାକୁ ରୋକିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ସରକାର ଠାରେ ନିବେଦନ କରୁଛି ଯେ ପୁଲିସ ଭାଇଙ୍କୁ ଟିକେ ପେଟ୍ରୋଲିଂ କଲେ ଆମେ ଜାଣିବା ଯେ ହଁ ଟିକେ ଆମର ସସାହସ ହେବ ଯେ ନା ପୁଲିସ ଭାଇମାନେ କିଛି ଆମ ପାଇଁ କିଛି କରୁଛନ୍ତି, ଚୋରି ସଂଖ୍ୟା ଟିକେ କମିପାରିବ।